ସନ୍ଧ୍ୟାବେଳେ ମୁଁ ଦିନେ ଏମିତି ବୁଲା ବୁଲା ହେଇକରି ଯାଉଥାଏ ଗୋଟେ ଜାଗାକୁ, ତ ଏଇ ଜିନିଷଟା ମୋ ନଜରରେ ପଡ଼ିଲା। ଗୋଟେ ହୋଟେଲର ଗୋଟେ ଜଳଖିଆ ଦୋକାନ ଏବଂ ହୋଟେଲର ଫ୍ଲେକ୍ସ ଗୋଟେ ସନ୍ଧ୍ୟାବେଳେ ଯେହେତୁ ମୁଁ ଏଇଟା ସୁଟିଂ କରିଥିଲି, ଏଇଟା ଟିକେ ଝାପ୍ସା ଝାପ୍ସା ଦେଖାଉଛି। ତ ଏଇ ଡିଜାଇନଟା ଆମେ କେମିତି କ'ଣ କରିବା, ମୁଁ ତା'ର ଗୋଟେ ଭିଡ଼ିଓ ଆପଣଙ୍କୁ କରିଦେବି। ଏହାର ମେନ୍ ଜିନିଷ କେତେଟା ମୁଁ ଆପଣଙ୍କୁ ବତେଇଦେବି, ଯେଉଁଟାକି ଆପଣ ଦେଖିବେ। ତାର ଏହାର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଯଦି ଆପଣ ନେବେ, ତାହେଲେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଅଛି ମୁଁ ଯେଉଁଟା ଦେଉଛି, ଯେଉଁଟାକି 1450 ଟଙ୍କା ପଡ଼ିବ, ତା'ର ପ୍ରାଇସ୍ ବଢ଼ିଯିବ ଆର ମାସରେ 1550 ଟଙ୍କା ପଡ଼ିବ। ଆର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଆପଣ ଦେଖିକିରି ଶିଖିପାରିବେ। ଯେଉଁମାନେ ଗ୍ରାଫିଡ଼ିଆନ୍ କୋର୍ସ କରୁଛନ୍ତି, ଫଟୋସପ୍, ପେଜ୍ମେକର୍, କୋରେଲ୍ର କମ୍ପ୍ଲିଟଲି ମାନେ ପ୍ରଫେସନାଲି ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ସିଏସ୍ ସେଣ୍ଟର ଅଛି। ଦେଖନ୍ତୁ, ଏଇ ଜିନିଷଟା ଆମେ ତିଆରି କରିବା। ଏହାର ଯେଉଁ ସାଇଜ୍ ଅଛି ବା ମାପ ଅଛି, ଏଇଟା ଫୁଟ ହିସାବରେ ଆମେ ନେବା। ତ ଏଇଠି ଯେଉଁ ଅପସନ୍ ଅଛି, ଏଠି ଆପଣ ଇଞ୍ଚେସ୍ ମିଲିମିଟର, ଏଠି ଆମେ ଫୁଟ ହିସାବରେ ନେବା। ଏବଂ ଏହାର ଯେଉଁ ମାପ ଅଛି, ଏଇଟା ହେଉଛି ୱାଇଡ଼ ହେଉଛି 4 ଫୁଟ ଏବଂ ହାଇଟ୍ ହେଉଛି 5 ଫୁଟ। ଏଇଟା ଗୋଟେ ଲାଇଟ୍ ବକ୍ସ, ୟା ଭିତରେ ପଛପଟେ ଲାଇଟ୍ ଦିଆହେବ, ଯେଉଁଟାକି ରାତିରେ ଏଇଟା ଲାଇଟ୍ ଜଳେଇଲେ ଏଇଟା ଦୂରକୁ ଦେଖାଯିବ। ଏଥିରେ କେତେଟା ମେନ୍ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ମୋ ଠାରୁ ଭିଡ଼ିଓ କ୍ଲାସ୍ ନେଇଛନ୍ତି, ତା'ର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଏଗୁଡ଼ା ସବୁ ଅଛି, ଦିଆହେଇଛି ସେ ପେନ୍ଡ୍ରାଇଭ୍ରେ। ଆଉ ଏଥିରେ ମେନ୍ ଜିନିଷ ମୁଁ ଆପଣଙ୍କୁ ଗୋଟେ କହିଦେଉଛି, ଯେଉଁମାନେ ନୂଆ କୋରେଲ୍ର ଶିଖୁଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି। ଟିକେ ଆଇଡ଼ିଆ ଯଦି ଥିବ ସେମାନେ ଧରିପାରିବେ ଏଇ ଜିନିଷଟାକୁ। ଏଇ ଯେଉଁ ଜିନିଷଟା ଆମେ କେମିତି କ'ଣ କରିବା, ତାକୁ ମୁଁ କଲର୍ ଚେଞ୍ଜ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜିନିଷଟା ଆମେ କେମିତି କ'ଣ କରିବା ଅଟୋମେଟିକ୍ ଭାବରେ, ତ ସେଇ ଜିନିଷଟା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ଏବଂ ଇମେଜ୍ ଗୁଡ଼ାକ ଅଛି, ଯେଉଁ ଏଗୁଡ଼ା ହେଉଛି ହାଇ ଡେଫିନେସନ୍ ଇମେଜ୍ ଗୁଡ଼ାକ, କ୍ଲିପ୍ ଆର୍ଟ ଆକୁ କୁହନ୍ତି। ଏଇ କ୍ଲିପ୍ ଆର୍ଟ ଗୁଡ଼ାକ ମୁଁ ମଧ୍ୟ ପେନ୍ଡ୍ରାଇଭ୍ରେ ବହୁତ ଗୁଡ଼େ 5000 ପାଖାପାଖି କ୍ଲିପ୍ ଆର୍ଟ ଗୁଡ଼ାକ ମୋ ପାଖରେ ଅଛି। ତାକୁ ଆପଣ ମଧ୍ୟ ନେଇପାରିବେ, ମାନେ ପେନ୍ଡ୍ରାଇଭ୍ରେ ମୋର ସବୁ ଅଲରେଡ଼ି ମୋ ପାଖରେ ଅଛି। ତ ୟାକୁ ସବୁ ନେଇକିରି ସବୁ ହାଇ ଡେଫିନେସନ୍, ସବୁ HD କ୍ୱାଲିଟିର ସବୁ ଅଛି। ଏଗୁଡ଼ା ସବୁ ନେଇକିରି ଆପଣ ବିଭିନ୍ନ ପ୍ରକାର ଡିଜାଇନ୍ ଆପଣ ସବୁ କରିପାରିବେ। ତ ଏଠି ଫାଇଲ୍କୁ ଯାଉଛି, ଏଠି ରିଭର୍ଟକୁ ଯାଉଛି, ତ ଏଟା ମୂଳକୁ ପଳେଇ ଆସିଲା ଯେମିତି ଥିଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇ ଜିନିଷଟାକୁ ଆପଣଙ୍କୁ କହିଦେଉଛି। ଏଇ ଷ୍ଟାଇଲ୍ର ଆମେ କେମିତି କ'ଣ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ସପୋଜ୍ ଏଇଟାକୁ ମୁଁ ନେଉଛି, ଠିକ୍ ଅଛି। ଏଇ ଜିନିଷଟା ମୁଁ କରୁଛି। ଏଇ ଜିନିଷଟା କଲା ପରେ ମୁଁ ଆକୁ କ'ଣ କୁହନ୍ତି, ଦେଖନ୍ତୁ, ୟା ଉପରେ ମାଉସ୍ ରଖିଲେ ଏଇଟା ପଲିଗନ୍ ଟୁଲ୍ ଆକୁ କୁହନ୍ତି। ଏଇ ଯେଉଁ ଦେଖୁଛନ୍ତି, ୟା ଉପରେ ଯଦି ଆମେ କ୍ଲିକ୍ କରିବା, ଏଠି 5ଟା ଅପସନ୍ ଅଛି, କିନ୍ତୁ ଆମର ଏଇ ପଲିଗନ୍ରେ ଆମେ କ୍ଲିକ୍ କରିବା। ପଲିଗନ୍ରେ କ୍ଲିକ୍ କରିବା ପରେ ମୁଁ ଜଷ୍ଟ ଏଇଠି ଗୋଟେ ଏମିତି ଗୋଟେ ପକାଇଦେଲି। ଏମିତି ପକାଇଲା ପରେ ଦେଖନ୍ତୁ, ଏଇଠି ଯେଉଁ ଗୋଟେ ଅପସନ୍ ଅଛି କ'ଣ, ଏଇଟା ହେଉଛି 5 ନମ୍ବର ପଏଣ୍ଟ ଅଛି। ତ ଏଇଠି ମୁଁ କ୍ଲିକ୍ କରିବି। ଆମର ଯେତେଟା ଦରକାର ମୁଁ କ୍ଲିକ୍ କରିକା ଗଲି। ସପୋଜ୍ ଆମେ ଏମିତି 30ଟା ଭଳିଆ ମୁଁ ଏଇଠି କଲି। 30ଟା ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା। ଏଇଟା ହେଉଛି, ମୁଁ ଏଇଠି କ୍ଲିକ୍ କରି ଦେଖାଇ ଦେଉଛି, ଏଇଟା ହେଉଛି ସେପ୍ ଟୁଲ୍ ଆଉ କୁହନ୍ତି। ଏଇଠି କ୍ଲିକ୍ କରିବା ପରେ ଏଇଟା ସିଲେକ୍ସନ୍ ହେଇଗଲା। ତାପରେ ମୁଁ ଟିକେ ସ୍କ୍ରିନ୍କି ବଡ଼ କରିଦେଉଛି। ତାପରେ ମୁଁ ଏଇଠୁ ଏମିତି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟାଣିଦେଲି। ମୁଁ ଯେତେବେଳେ ଏମିତି ଟାଣୁଛି, ଦେଖନ୍ତୁ, ସବୁଯାକ ଆମେ ଯେମିତି ଯେଉଁ ଆଙ୍ଗେଲରେ ରଖିବା ପାଇଁ ଚାହିଁବା, ତ ସବୁଯାକ କର୍ଣ୍ଣର ଗୁଡ଼ାକ ସେମିତି ହେଇକି ରହିଲା। ତ ଏଠି ମୁଁ ଏମିତି ରଖିଦେଲି, ଛାଡ଼ିଦେଲି। ତାପରେ ଆଉ ଟିକେ ଯଦି ଆମେ ଅଧିକା ଦରକାର ହେବ, ତ ଆମେ କ'ଣ କରିବା ନା, ଏଠି ଯେଉଁ ଅଛି ପୁଣି ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇଟା ସିଲେକ୍ସନ୍ ହେଇଗଲା। 30 ଅଛି, 31, 32, 33, 34, 35, 36 ଏତିକି ଆମେ କରିବା। ତାପରେ ମୁଁ ଆଉ ଥରେ ଯଦି ଏଇଟାକୁ ଏମିତି କ୍ଲିକ୍ କରିବି, ତାପରେ ଏଇଟାକୁ ଯଦି ଆମେ ଚେଞ୍ଜ କରିବା, ତାହେଲେ ଏଇଠି ଏମିତି ଚେଞ୍ଜ କରିପାରିବା। ତାପରେ ଆମେ ଏଇଟାକୁ କଲର୍ ଫିଲ୍ କରିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଆର ଟିକେ ଆକୁ ସିଲେକ୍ସନ୍ କଲି। ସିଲେକ୍ସନ୍ କରିବା ପରେ ଏଇ ଯେଉଁ କଲର୍ ଗୁଡ଼ା ଦେଖୁଛନ୍ତି, କଲର୍ ପ୍ୟାଲେଟ୍, ତ ଏଇଠି ଆପଣ କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି। ଏଇଠି କଲର୍ ଚେଞ୍ଜ କରିପାରିବେ। ତ ସପୋଜ୍ ଆମେ ଏଇଟାକୁ ଦେବା କ'ଣ, ଯେକୌଣସି ଏଇଠି ରଖିଲି। ତାପରେ ୟା ଭିତରେ ଲେଖିବା ପିଓର ଭେଜ୍ ଲେଖିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଯେହେତୁ ଏଇଟା ଟିକେ ବଡ଼ ସାଇଜ୍ର ଅଛି, ତେଣୁ ଆମେ ଯେତେବେଳେ ଏଇଠି କ୍ଲିକ୍ କରିକିରି, ଏଇଟା ହେଉଛି ଟେକ୍ସଟ ଟୁଲ୍ କ୍ଲିକ୍ କରିକି ଆମେ ଯେତେବେଳେ ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ ଯେକୌଣସି ଗୋଟେ ଜିନିଷ ଟାଇପ୍ କରିବା। ମନେ କରନ୍ତୁ ମୁଁ ଲେଖିଲି ଭେଜ୍, ମାନେ ପିଓର ଭେଜ୍, PUREVEG, ପିଓର ଭେଜ୍ ଲେଖିଲା ପରେ ଏଇଟା କିଛି ଶୋ କରୁନି, କାରଣ ୟାର ଫଣ୍ଟ ସାଇଜ୍ ଅଛି ମାତ୍ର 24 ଫଣ୍ଟ ଅଛି। କିନ୍ତୁ ଏଇଟା ଯେହେତୁ ବଡ଼ ସାଇଜ୍ଟା ଅଛି, ଏଠି ମୁଁ ଏଟାକୁ ଟାଣିକିରି ଏଇଟା ବଡ଼ କରିଦେଉଛି। ଟାଣିକିରି ବଡ଼ କରିବା ପରେ ଏଠି କଲର୍ଟା ଏଠି ମୁଁ କରିଦେଲି, ନାଇଁ, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ୟାର କଲର୍ଟା ଆମେ ଏଇଠୁ ଚେଞ୍ଜ କରିପାରିବା। ତାପରେ ଏଠି ବୋଲ୍ଡ କରିପାରିବା, ଠିକ୍ ଅଛି, ବୋଲ୍ଡ କରିପାରିବା। ତ ଏଇ ହିସାବରେ ଆମେ ଏଠି ଯଦି ପିଓର ଭେଜ୍, ଯେଉଁଟା ଭେଜ୍ଟା ଆମେ ତଳକୁ ନେଇ ଆସିବା। ତାପରେ Ctrl+A Ctrl+E ମାରିଦେଲି, ସେଣ୍ଟରକୁ ପଳେଇ ଆସିଲା। ତାପରେ ଏଇଠି ଆମେ ସିଲେକ୍ସନ୍ କରିକି ଏପଟକୁ ଆମେ ଦେଇକିରି ଏଟାକୁ ବଡ଼ କରିପାରିବା, ରହିଲା ପିଓର ଭେଜ୍। ତ ଏଇ ଜିନିଷଟା ଦେଖନ୍ତୁ ଆସିଗଲା। ତାପରେ ଏଇ ଯେଉଁ ଇମେଜ୍ ଗୁଡ଼ାକ ଅଛି, ଏଇ ଇମେଜ୍ ଗୁଡ଼ାକ ଏଇଟା କେମିତି କ'ଣ କରିବେ, ତା'ର ଗୋଟେ ନେକ୍ସଟ ଭିଡ଼ିଓ ମୋତେ କରିବା ପାଇଁ ପଡ଼ିବ। ତେଣୁ ଏତିକି ସମୟ ଆପଣ ଦେଖନ୍ତୁ। ଏତିକି ଆଗ ଯେଉଁମାନେ ନୂଆ ଶିଖୁଛନ୍ତି, କୋରେଲ୍ର ଶିଖୁଛନ୍ତି, ଏଇ ଜିନିଷଟା ଆପଣ ଆଗ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଅନ୍ୟାନ୍ୟ ଜିନିଷ ଆଗକୁ ଯିବା।